ଦେଖନ୍ତୁ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଏବଂ ପରିବର୍ତ୍ତନ ତା ସାଙ୍ଗରେ ଝାରସୁଗୁଡ଼ା ପରିବର୍ତ୍ତନ ପାଇଁ ଏବଂ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଡବଲ ଇଞ୍ଜିନର ସରକାର ନେବା ପାଇଁ ଆଜି ଝାରସୁଗୁଡ଼ା ନେତୃତ୍ୱ ନେବ। ଆପଣ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଦେଖୁଥିବେ 44°, 45°। ଖରାରେ ମା ମାନେ ହଜାର ହଜାର ସଂଖ୍ୟାରେ ନିଜେ ସ୍ପତପ୍ରୋତ ଭାବରେ ଆଜି ଆଶୀର୍ବାଦ କରିବା ପାଇଁ ଆସିଛନ୍ତି। ଇଏ ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ପାଇଁ, ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା ଗଠନ କରିବା ପାଇଁ କୁଲାବିରାଠାରେ ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ଆଶୀର୍ବାଦ କରିବା ପାଇଁ, ଇଏ ଲଢ଼େଇର ନେତୃତ୍ୱ ନେବା ପାଇଁ ଆସିଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମୋର ମାତୃଶକ୍ତି ପାଖରେ। ଏବଂ ଏଠି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ବିଜୁ ଜନତା ଦଳର ସରକାରର ପତନ ହେବ ଏବଂ ନୂଆ ସରକାର ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ। ଝାରସୁଗୁଡ଼ା ତାର ନେତୃତ୍ୱ ନେବ। ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ସାଂସଦ ଦୁଇଟି ବହୁମାତ୍ରା ଭୋଟରେ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଦେଖନ୍ତୁ ପ୍ରସଙ୍ଗ, ଆଜି ଅନେକ ପ୍ରସଙ୍ଗ ଯେଉଁଠି ଝାରସୁଗୁଡ଼ାକୁ ଓଡ଼ିଶା ସରକାର ଚରମ ଅବହେଳାର ଶିକାର କରିଛନ୍ତି। ସବୁଠୁ ବେଶୀ ରାଜସ୍ୱ ଦେଉଥିବା ଝାରସୁଗୁଡ଼ାରେ ଆଜି ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଗାଧୋଇବା ପାଇଁ ପାଣି ନାହିଁ, ନା ଘାଟ ଅଛି, ନା ବ୍ୟବସ୍ଥା ଅଛି। ପ୍ରଧାନମନ୍ତ୍ରୀ ଆବାସର ବ୍ୟାପକ ହଡ଼ପ ହେଇଛି। ଝାରସୁଗୁଡ଼ାରେ ଗୋଟେ ସରକାରୀ କଲେଜଟେ ନାହିଁ, ଶିଳ୍ପ କଳକାରଖାନା ହେଇଛି କିନ୍ତୁ ଏଠି ସ୍ଥାନୀୟ ଯୁବକକୁ ରୋଜଗାର ମିଳେ ନାହିଁ। ଏଠି ଆଦିବାସୀମାନଙ୍କୁ ତାଙ୍କର ଅଧିକାର ମିଳୁନାହିଁ, ଚାଷୀକୁ ତାଙ୍କର ଅଧିକାର ମିଳୁନାହିଁ, ଇନ୍ସୁରାନ୍ସ ପଇସା ମିଳୁନାହିଁ। ଏବଂ ଯେଉଁଟା 21.83 ନରେନ୍ଦ୍ର ମୋଦି ସର୍ବନିମ୍ନ ଧାନର ମୂଲ୍ୟ ଦେଉଛନ୍ତି ତାକୁ ମଧ୍ୟ ଏଠି ଦେଉନାହାନ୍ତି, ତାକୁ ମଧ୍ୟ ଦଲାଲ ଲଗେଇ ହଡ଼ପ କରୁଛନ୍ତି। ଏସବୁର ଉଚିତ ଜବାବ ନିଶ୍ଚିତ ଭାବରେ ସାଧାରଣ ଜନତା ଦେବେ ଏବଂ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ବିକାଶର ଗଙ୍ଗା ସବୁ ଗାଁରେ, ସବୁ ସାହିରେ, ସବୁ ଅଞ୍ଚଳରେ କିଭଳି ଭାବରେ ପହଞ୍ଚିବ ମୋର ମାଆମାନଙ୍କର ନେତୃତ୍ୱରେ। ଆଜି ପଣତକାନି ଦେଇ ମୋତେ ଆଶୀର୍ବାଦ କରିବା ପାଇଁ ଆସିଥିଲେ, ଇଏ ଲଢ଼େଇର ନେତୃତ୍ୱ ନେବା ପାଇଁ ଆସିଥିଲେ, ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ, ନମସ୍ୟ। ହଁ, ନିଶ୍ଚିତ ଭାବରେ ଠିକ୍ କହୁଛନ୍ତି, ତାଙ୍କର 60,000 ହେବ, ଆମର 100,000 ହେବ। ଆମେ 100,000 ଭୋଟ ପାଇବୁ, ସେ 60,000 ଭୋଟରେ ରହିବେ। ମୋର ଶୁଭେଚ୍ଛା ତାଙ୍କୁ ଏବଂ ମୁଁ ପ୍ରତିଶ୍ରୁତି ଦେଉଛି ଭାରତୀୟ ଜନତା ପାର୍ଟିର ବିଜୟ ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ। ନିଶ୍ଚିତ ଭାବରେ 60,000 ଭୋଟ ପାଇଥିବା ପ୍ରତିନିଧିଙ୍କ ଠାକୁରୁ, ପୂର୍ବତନ ପ୍ରତିନିଧି ଯେଉଁ ହୋଇଯିବେ 4 June ପରେ, ତାଙ୍କଠୁ ଗଠନମୂଳକ ପ୍ରସ୍ତାବ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।